ପାହାଡ଼କୁ ଲାଗି ଛୋଟିଆ ଗାଁଟିଏ ଥିଲା। ସେହି ଗାଁରେ ରାମୁ ନାମକ ଗୋଟିଏ କ୍ଷୀରବାଲା ରହୁଥିଲା। ସେ ଗୋଟିଏ ଛେଳିକୁ ପାଳିଥିଲା। ସେ ପ୍ରତିଦିନ ପାହାଡ଼ ଉପରକୁ ଯାଇ ତା ଛେଳି ପାଇଁ ଘାସ ନେଇକି ଆସେ। ଛେଳିଟି ସେହି ଘାସତକ ଖାଇ ବହୁତ ସାରା କ୍ଷୀର ଦିଏ, ଆଉ ରାମୁ ସେହି କ୍ଷୀରକୁ ନେଇ ବଜାରରେ ବିକ୍ରି କରେ। ସେଥିରୁ ସେ ଯାହା ରୋଜଗାର କରୁଥିଲା ତହିଁରେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନକର କଥା, ଦିନେ ରାମୁ ଟିକେ ଅସ୍ୱସ୍ଥ ହୋଇପଡ଼ିଲା। ସେ ଆଉ ସେଦିନ ତା ଛେଳି ପାଇଁ ଘାସ ଆଣି ଯାଇପାରିଲା ନାହିଁ। ମୋ ଦେହଟା ଆଜି ଜମା ଭଲ ଲାଗୁନି। ମୁଁ ଯଦି ଆଜି ମୋ ଛେଳି ପାଇଁ କିଛି ଘାସ ନ ଆଣେ ତାହେଲେ ସେ ଖାଇବ କ'ଣ? ନାହିଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି କିଛି ଭାବି ରାମୁ ଛେଳି ପାଖକୁ ଗଲା, ଆଉ ଛେଳିର ପଖାଟାକୁ ଫିଟାଇ ଦେଲା। ନିକୁରେ, ଆଜି ମୋ ଦେହଟା ଜମା ଭଲ ଲାଗୁନି। ମୁଁ ଆଜି ଆଉ ତୋ ପାଇଁ ଘାସ ଆଣି ଯାଇପାରିବିନି। ଯା, ତୁ ନିଜେ ଯାଇ ଆଜି ଯେତିକି ଘାସ ଚରିବା କଥା ଚରେ, କିନ୍ତୁ ହଁ, ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ। ଏହାପରେ ଛେଳିଟି ତା ମାଲିକର କଥା ମାନି ସିଧା ପାହାଡ଼ ଉପରକୁ ଚାଲିଲା। କିଛି ରାସ୍ତା ଯିବା ପରେ ତାର ହରିଣ ସହିତ ଭେଟ ହେଲା। ହରିଣ ଭାଇ, ଏଠି କେଉଁଠି ଭଲ ଘାସ ମିଳିବ କି? ହଁ ହଁ, ଆଉ ଟିକେ ଆଗକୁ ଯାଅ, ସେଠି ଭଲ ଭଲ ଘାସ ମିଳିବ। ସେଠି ସବୁ ଛେଳିମାନେ ଘାସ ଚରୁଛନ୍ତି। ତୁମକୁ ସେଠି ସାଙ୍ଗ ମଧ୍ୟ ମିଳିଯିବେ। ହଉ ହରିଣ ଭାଇ, ମୁଁ ଏବେ ଯାଉଛି। ଏମିତି କହି ଛେଳିଟି ଆଉ ଟିକେ ଆଗକୁ ଗଲା। କିଛି ସମୟ ଭିତରେ ସେ ସେଠାରେ ପହଞ୍ଚିଗଲା। ଆରେ, ଏଠି ତ ସବୁ ଛେଳିମାନେ ଘାସ ଚରୁଛନ୍ତି, ମାନେ ଏ ଘାସ ବହୁତ ଭଲ ହୋଇଥିବ। ହୁଁ ଆଖିକୁ ବି ବଡ଼ ବଡ଼ ଘାସ ଦିଶୁଛି। ହଁ, ମୁଁ ତ ଆଜି ମନ ଭରିକି ଚରିବି ଆଉ। ଏମିତି କହି ଛେଳିଟି ଘାସ ଚରିବାକୁ ଲାଗିଲା। ସେ ଘାସ ଚରୁ ଚରୁ ତାକୁ ବହୁତ ଶୋଷ ହେଲା। ସେ ସିଧା ଯାଇ ପାହାଡ଼ ତଳ ଝରଣା ପାଖରେ ପହଞ୍ଚିଲା। ଝରଣାରୁ ବହି ଯାଉଥିଲା ଝଲମଲ ପାଣି। ମାଛମାନେ ଫକ ଫକ କରି ଡିଆଁ ଡେଇଁ ହେଉଥାନ୍ତି। ସେହି ଝରଣାର ପାଣି ବହୁତ ସ୍ୱଚ୍ଛ ଆଉ ନିର୍ମଳ ଥିଲା। ଛେଳିଟି ସେହି ସ୍ୱଚ୍ଛ ସୁନ୍ଦର ଝଲମଲ ପାଣିକୁ ଦେଖି ତାକୁ ଗାଧୋଇବା ପାଇଁ ଇଚ୍ଛା ହେଲା। ଓହୋ, କି ଖରା ହେଉଛି ନ କହିବା ଭଲ। କଥାରେ ଅଛି ପରା, ଜ୍ୟେଷ୍ଠ ମାସର ଖରା ସହି ନ ପାରିଲେ ଘରକୁ ପଳା। ଠିକ ମୋ ଦଶା ବି ସେଇଆ। ମତେ ତ ଏବେ ବହୁତ ଗରମ ଲାଗୁଛି। ହୁଁ ଏ ପାଣି ବି ବହୁତ ସ୍ୱସ୍ଥ ଦେଖାଯାଉଛି। ଯାଉଛି ଏ ଥଣ୍ଡା ପାଣିରେ ଗାଧୋଇ ମୁଁ ବି ଟିକେ ଥଣ୍ଡା ହୋଇଯିବି। ଏହା କହି ଛେଳିଟି ସିଧା ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରେ ଯେମିତି ପଶିଛି, ସବୁ ମାଛ ଡେଇଁବାକୁ ଲାଗିଲେ। ଓହୋ, କି ଶାନ୍ତି! ବାହାରେ ଗରମରୁ ପୋଡ଼ିଗଲା ଭଳି ଲାଗୁଥିଲା। ଏ ଥଣ୍ଡା ପାଣି ଟିକେ ବାଜିବାରୁ ଜୀବନ ଟିକେ ଶାନ୍ତି ପାଇଲା। ହଁ, ଏବେ ତ ସନ୍ଧ୍ୟା ହେବାକୁ ତ ଆହୁରି ସମୟ ବାକି ଅଛି। ଯାଉଛି ଏ ପାଣିରେ ମନ ଭରିକି ଖେଳିବି ଆଜି। ତାପରେ ଛେଳିଟି ପହଁରି ପହଁରି ମଝି ନଈ ଆଡ଼କୁ ଗଲା, ଆଉ ସେଠି ରହି ପାଣିକୁ ଚବ ଚବ କରି ଖେଳିବାକୁ ଲାଗିଲା। ସେ ଏମିତି ତା ଗୋଡ଼ରେ ପାଣିକୁ ଚବ ଚବ କରୁଥିବା ସମୟରେ ତା ଗୋଡ଼ଟି ଗୋଟେ ମାଛ ଦେହରେ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଇଲୋ ବୋଉଲୋ, ଏ ମାଛଟା ମୋ ଗୋଡ଼କୁ କାମୁଡ଼ି ପକେଇଲା ଲୋ। ଓହୋ, କି କଷ୍ଟ! ମାଛଟି କାମୁଡ଼ିବା ଦ୍ୱାରା ଛେଳିର ଗୋଡ଼ ଝିମା ଖାଇଗଲା। ସେ ତୁରନ୍ତ ଭୟରେ ପାଣିରୁ ବାହାରି ଆସିଲା। ଆଜିଠାରୁ ମୁଁ କାନ ମୋଡ଼ିକି ଚାପୁଡ଼ ମାରିଲି, ଆଉ ଜୀବନରେ କେବେ ବି ପାଣିରେ ପଶିବିନି। ଏମିତି ସେହି ଦିନଠୁ ଛେଳି ପାଣିକୁ ଡରେ। ଆରେ, ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି। ମୋ ମାଲିକ ମୋତେ ଅପେକ୍ଷା କରିଥିବ। ଯାଏ, ଜଲ୍ଦି ଘରକୁ ଯାଏ।